କଳାହାଣ୍ଡି କିସ୍ ପରିବାର ତରଫରୁ ଆମ ଏଇ କନ୍ଧ ସମାଜ ଯେହେତୁ ସମସ୍ତ ଆଦିବାସୀ ମାନଙ୍କର ପାଇଁ କିସ୍ ତାର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଏଇ କିସ୍ ପରିବାର ତରଫରୁ, କଳାହାଣ୍ଡି କିସ୍ ପରିବାର ତରଫରୁ ଗୋଟିଏ ବାର୍ତ୍ତା, ମଦନପୁର ରାମପୁର ଏଇ ସୁବର୍ଣ୍ଣ ଜୟନ୍ତୀ ପାଇଁ ଗୋଟିଏ ବାର୍ତ୍ତା ଆମର ହସ୍ତଗତ ହୋଇଛି। ବାର୍ତ୍ତାଟି ହେଲା, ଆଦିକନ୍ଧ ସମ୍ପ୍ରଦାୟ କଳାହାଣ୍ଡିର ବାର୍ଷିକ ସମ୍ମିଳନୀ ମରାମପୁର ବ୍ଲକ ଅଧୀନସ୍ଥ ଜଗାବାହାଲି ଗ୍ରାମଠାରେ ମହା ଆଡମ୍ବରେ ଅନୁଷ୍ଠିତ ହେଉଥିବାରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କଳାହାଣ୍ଡି ଇତିହାସରେ କନ୍ଧ ଆଦିବାସୀ ସମ୍ପ୍ରଦାୟ ଏକ ସର୍ବପୁରାତନ ସମ୍ପ୍ରଦାୟ। କଳାହାଣ୍ଡି ବିକାଶରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କର ସଂସ୍କୃତି, ପରମ୍ପରା ଏବଂ ବଳିଦାନ କଳାହାଣ୍ଡିକୁ ରାଜ୍ୟ ଓ ଜାତୀୟ ସ୍ତରରେ ପରିଚୟ ପ୍ରଦାନ କରିଛି। ଏହି ଅବସରରେ ସମସ୍ତ ଆଦିବାସୀ ପ୍ରେମୀ ତଥା ଆୟୋଜକ ମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର କଠିନ ପରିଶ୍ରମ, ସଦିଚ୍ଛା ହେତୁ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ସଫଳ ରୂପ ଆୟୋଜନ କରିପାରିଛନ୍ତି। ଏହି ଆଦିବାସୀ ସମ୍ପ୍ରଦାୟର, ବିଶେଷ କରି କନ୍ଧ ସମ୍ପ୍ରଦାୟର ରୀତି ନୀତି ବିଶେଷତ୍ୱକୁ ଲୋକଲୋଚନ କରିବା ସହିତ ପରବର୍ତ୍ତୀ ପିଢ଼ିକୁ ଏକ ଦିଗ୍ଦର୍ଶନ କରିପାରିବ। କିସ୍ ପରିବାର ସବୁବେଳେ ଆଦିବାସୀ ଛାତ୍ରଛାତ୍ରୀ ମାନଙ୍କ ଗୁଣାତ୍ମକ ଶିକ୍ଷା ସହିତ ସମାଜର ମୁଖ୍ୟ ସ୍ରୋତକୁ ଆଣିବାରେ ଦିନ ରାତି ପ୍ରୟାସ ରଖିଛି ଏକ ଏବଂ ଆଗାମୀ ଦିନରେ ମଧ୍ୟରେ କଳାହାଣ୍ଡିରେ ଏକ କିସ୍ ଶାଖା ଲୋକାର୍ପଣ ହେବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ଆବାସିକ ଓ କେବଳ ଗରିବ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢିପାରିବେ। ଆପଣଙ୍କର ଉତ୍ତରୋତ୍ତର କାମନା କରୁଛି। କଳାହାଣ୍ଡିର ସମସ୍ତ କନ୍ଧ ଜାତିର ଉତ୍ତରୋତ୍ତର କାମନା କରୁଛି। ଆପଣଙ୍କ ଶୁଭେଚ୍ଛୁ ଦୁଷ୍ମନ୍ତ କୁମାର ପ୍ରଧାନ, କିସ୍ ପରିବାର, କଳାହାଣ୍ଡି। ଧନ୍ୟବାଦ। ମୁଁ ବର୍ତ୍ତମାନ